ରାଜ୍ୟର ସମସ୍ତ ଟ୍ରେଜେରୀରେ ଏଣିକି ଇ ଭାଉଚର ପେପରଲେସ୍ ଟ୍ରେଜେରୀ ପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି ଏପ୍ରିଲରୁ ଇ ଭାଉଚର ବାଧ୍ୟତାମୂଳକ ସରକାରଙ୍କ 5T ନୀତିରେ ଇ ଟ୍ରେଜେରୀ ବ୍ୟବସ୍ଥାକୁ ମିଳିଛି ସଫଳତା ସମସ୍ତ ସରକାରୀ ଦେଣନେଣ ଅନ୍ଲାଇନ୍ରେ ହେଉଛି ଏପ୍ରିଲ ପହିଲାରୁ କୌଣସି ସରକାରୀ ଆର୍ଥିକ କାରବାର ପାଇଁ ମାନୁଆଲ ଭାଉଚର ଗ୍ରହଣ କରାଯିବ ନାହିଁ ସରକାରଙ୍କ ସମସ୍ତ ଦେଣନେଣ ସମ୍ପୂର୍ଣ୍ଣ କମ୍ପ୍ୟୁଟରାଇଜ୍ କରିବାକୁ 2005ରେ ଇ ଟ୍ରେଜେରୀ ଯୋଜନା ଆରମ୍ଭ ହୋଇଥିଲା ଏହା ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରାଜ୍ୟର ସମସ୍ତ 169 ଟ୍ରେଜେରୀରେ ଏଣିକି ଅନ୍ଲାଇନ୍ରେ କାରବାର ବାଧ୍ୟତାମୂଳକ ଏହା ସରକାରଙ୍କ 5T ଚାର୍ଟର ସଫଳତାର ଏକ ବଳିଷ୍ଠ ଦୃଷ୍ଟାନ୍ତ ଓଡ଼ିଶା ହେଉଛି ଭାରତର ପ୍ରଥମ ରାଜ୍ୟ ଏବଂ ଅଗ୍ରଣୀ ରାଜ୍ୟ ଯିଏ ଟ୍ରେଜେରୀରେ ଯେଉଁ ନେଣ ଦେଣ ହେଉଛି ସରକାରଙ୍କର ତାକୁ ପୁରା କମ୍ପ୍ୟୁଟରୀକରଣ କରିଯାଇଛନ୍ତି ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଥମନ୍ତ୍ରୀ ଏବଂ ଅର୍ଥ ବିଭାଗର ସବୁ ଅଫିସରମାନଙ୍କୁ ଏବଂ ଯେତେ ଟ୍ରେଜେରୀ ଅଫିସର ଅଛନ୍ତି ଏବଂ ଯେତେ ଓଡ଼ିଶା ସାରା DDO ଅଛନ୍ତି ଯେତେ ହିସାବ କିତାବ ଚାଲୁଛି ବର୍ତ୍ତମାନ ସବୁ ସେଇ ଟ୍ରେଜେରୀର ଅନଲାଇନ୍ ମାଧ୍ୟମରେ ତାଦ୍ୱାରା ଆପଣଙ୍କର ଯେଉଁ 5T ଅଛି ଟ୍ରାନ୍ସପାରେନ୍ସି ଅଛି ଟାଇମଲି ହେଉଛି ଆପଣଙ୍କର ଟେକ୍ନିକ୍ ୟୁଜ୍ କରାଗଲା IT ଟେକ୍ନିକ୍ଟାକୁ ତାପରେ ଆପଣଙ୍କର ସମସ୍ତେ କ'ଣ କଲେ ନା ଟିମ୍ ୱାର୍କରେ କଲେ କର୍ମଚାରୀଙ୍କ ଦରମା ଓ ପେନ୍ସନ୍ ଠାରୁ ଆରମ୍ଭ କରି ବିଭିନ୍ନ ଉନ୍ନୟନ କାମ ଭତ୍ତା ନରେଗା ପାଉଣା ସବୁକିଛି ଅନଲାଇନ୍ରେ ରାଜ୍ୟରୁ ଜିଲ୍ଲା ଜିଲ୍ଲାରୁ ସବ୍ଡିଭିଜନ ତହସିଲ ସବୁଠି ସରକାରୀ ତହବିଲକୁ ଆସୁଥିବା ଅର୍ଥ ହେଉ କି ସରକାରୀ ଖାତାରୁ ବିଭିନ୍ନ ବ୍ୟକ୍ତି ଅନୁଷ୍ଠାନକୁ ପେମେଣ୍ଟ ସବୁ ଇ ଟ୍ରାନ୍ସଫର ମାଧ୍ୟମରେ ହେଉଛି ମହାଲେଖାକାର କାର୍ଯ୍ୟାଳୟ ମଧ୍ୟ ଏହି ନେଟୱାର୍କରେ ଯୋଡ଼ି ହୋଇଛି ଇ ଟ୍ରେଜେରୀ ମାଧ୍ୟମରେ ବିଭିନ୍ନ ଅନୁଦାନର ବିନିଯୋଗ ପ୍ରମାଣପତ୍ର ଅଟୋମେଟିକ୍ CAGଙ୍କ ନିକଟରେ ପହଞ୍ଚି ପାରିବ ସରକାରଙ୍କ ଏହି ଉଦ୍ୟମକୁ ସମୀକ୍ଷକ ପ୍ରଶଂସା କରିଛନ୍ତି ଏଇଟା ମୁଁ କହିବି ଓଡ଼ିଶା ସରକାରଙ୍କର ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଉ ଭଲ ନିଷ୍ପତ୍ତି ଏଗୁଡ଼ାକୁ ସବୁ ୱେଲକମ୍ କରାଯିବା କଥା କାହିଁକି ନା ଯେତେ ଆପଣ ଟେକ୍ନୋଲୋଜିର ୟୁଟିଲାଇଜ୍ କରିପାରିବେ ସେତେ ବେନିଫିଟ୍ ହେବ ରାଜ୍ୟ ହେବ ଦେଶ ହେବ ସବୁକିଛି ହେବ ଆପଣ ଟେକ୍ନୋଲୋଜିର ୟୁଟିଲାଇଜେସନ୍ ମ୍ୟାକ୍ସିମମ୍ କରିବା କଥା ଆଉ ଯେଉଁଠି ୟୁଟିଲାଇଜ୍ ହେଉଛି ଯେଉଁଠି ନୂଆ ନୂଆ ୟୁଟିଲାଇଜ୍ ହେଉଛି ତାକୁ ଏନକରେଜ୍ କରାଯିବା କଥା ଟ୍ରେଜେରୀ ବ୍ୟବସ୍ଥା ଦ୍ୱାରା ଆର୍ଥିକ କାରବାରରେ ସ୍ୱଚ୍ଛତା ଆସିବା ସହ ସମୟ ବି ବଞ୍ଚିବ ତ୍ରୁଟିଶୂନ୍ୟ କାରବାର ସହ କାଗଜପତ୍ର ହଜିବା ଚୋରି ହେବା ଜଳିଯିବା ଭୟ ରହିବ ନାହିଁ ସବୁ ତଥ୍ୟ ଦୀର୍ଘ ଦିନ ଧରି ସର୍ଭରରେ ରହିପାରିବ ପେପରଲେସ୍ କାରବାର ଯୋଗୁଁ କାଗଜ ପାଇଁ ଗଛ କଟା ବି କମିବ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଯଯାତି କେଶରୀ ମହାନ୍ତି ନନ୍ଦୀଘୋଷ ଟିଭି।